सुप्रभात बंधुगण। विश्व ब्रह्मांड ପାଇଁ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚନ୍ଦ୍ରଗ୍ରହଣ 7 ତାରିଖ ରବିବାର ଅର୍ଥାତ୍ ଇନ୍ଦ୍ର ପୂର୍ଣ୍ଣିମାରେ ଲାଗୁଛି। ଏହି ମହାସଂଯୋଗ ଦୀର୍ଘ 500 ବର୍ଷ ପରେ ଘଟିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଆଜିର ଚନ୍ଦ୍ରଗ୍ରହଣ ବିଷୟରେ ପୁରା ଖବର। ତା ପୂର୍ବରୁ ଆପଣ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆସନ୍ତାକାଲି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ପଡ଼ୁଛି। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଅନ୍ୟପଟେ ପୂର୍ଣ୍ଣିମାରେ ମଧ୍ୟ ପିତୃପକ୍ଷ ଆରମ୍ଭ ହେଉଛି। ଗ୍ରହଣ 7 ତାରିଖ ରାତି 9:58 ଆରମ୍ଭ ହୋଇ ଏହା ରାତି 1:26 ଶେଷ ହେବ। ଗ୍ରହଣ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଧ୍ୟାହ୍ନ 12:57 ପାକତ୍ୟାଗ ଆରମ୍ଭ ହେବ। ଏହି ସମୟରେ ଭୋଜନ କରାଯାଏ ନାହିଁ। ତା ସହ ସମସ୍ତ ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଏ। ଗ୍ରହଣ ସମୟରେ କୌଣସି ପ୍ରକାରର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ରବିବାରଠୁ ପିତୃ ଶ୍ରାଦ୍ଧ ଆରମ୍ଭ ହେବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଓ ଦେବନୀତି ସମ୍ପନ୍ନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ ଶିଶୁ ସତର୍କ ରହିବାକୁ କୁହାଯାଇଛି। ଅନ୍ୟପଟେ ବିଜ୍ଞାନ ଯୁଗରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରୁଛନ୍ତି ହେତୁବାଦୀ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଛତିଶା ନିଯୋଗ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଦିନ 12:57ରୁ ପାକତ୍ୟାଗ, ଦେବନୀତି ନିଷେଧ। ଗ୍ରହଣ ସ୍ପର୍ଶ ରାତି 9:57, ସର୍ବମୋକ୍ଷ ରାତି 1:27। ଏହାକୁ ଦୃଷ୍ଟିରେ ରଖି ଆଜି ରାତି 2ଟା ଦ୍ୱାର ଫିଟା ନୀତି ହେବ।